ନୂଆପଡ଼ାରେ ଚିତାବାଘ ଆତଙ୍କ। ଚିତାବାଘ ଆକ୍ରମଣରେ ଜଣେ ଗ୍ରାମବାସୀ ଆହତ, ଗୁରୁତର ଅବସ୍ଥାରେ ତାଙ୍କୁ ସିନାପାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅନ୍ତର୍ଗତ ହୀରାପୁର ଗାଁର ସେନାପତି ମାଝୀ। ଜଙ୍ଗଲ ନିକଟ ଚାଷ ଜମିକୁ ସେନାପତି ଯାଇଥିବା ବେଳେ ବାଘ ହାବୁଡ଼ରେ ପଡ଼ିଥିଲେ। ହଠାତ୍ ବାଘ ଆକ୍ରମଣ କରିବାରୁ ପ୍ରାଣ ବିକଳରେ ଚିତ୍କାର କରିଥିଲେ ସେନାପତି। ଚିତ୍କାର ଶୁଣି ଆଖପାଖର ଲୋକେ ଆସିବାରୁ ବାଘ ସେନାପତିକୁ ଛାଡ଼ି ଜଙ୍ଗଲକୁ ଡିଆଁମାରି ଚାଲିଯାଇଥିବା ଜଣାପଡ଼ିଛି। ବାଘ ଆକ୍ରମଣରେ ସେନାପତିଙ୍କ ଗୋଡ଼ ଓ ହାତରେ ଗଭୀର କ୍ଷତ ହୋଇଛି। ଖବର ପାଇ ସେନାପାଲି ଫରେଷ୍ଟର ଖଗେଶ୍ୱର ମାଝି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତ ସେନାପତିଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ହୀରାପୁର ଅଞ୍ଚଳରେ ବାଘ ବୁଲୁଥିବା ଖବର ପାଇବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଦୁମାଲି ଟିଭି। ଆପଣଙ୍କ ଦେହରେ ରହୁଛି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।